ତ୍ରେତୟା ଯୁଗର କଥା। ଭଗବାନ ରଘୁବୀର ଶ୍ରୀରାମ ଆଉ ଲଙ୍କେଶ ରାବଣ ମଧ୍ୟରେ ଘମାଘୋଟ ଯୁଦ୍ଧ ଲାଗିଥାଏ। ଯୁଦ୍ଧରେ ଅନେକ ନିରୀହ ପ୍ରଜା ବଳି ପଡ଼ିଥାନ୍ତି। କିନ୍ତୁ ରାବଣର ବଧ ଏତେ ସହଜ ନଥିଲା। ରାବଣର ନାଭିରେ ଥିବା ଅମୃତ ଭାଣ୍ଡ ବିଷୟରେ ବୋଧହୁଏ ଭଗବାନ ଜ୍ଞାତ ନଥିଲେ। ଯେତେ ଥର ତା'ର ସ୍କନ୍ଧରୁ ମସ୍ତକ ଚ୍ୟୁତ ହେଲେ ମଧ୍ୟ ପୁଣି ଥରେ ତାହା ଯୋଡ଼ି ହୋଇଯାଉଥାଏ। ଯୁଦ୍ଧର ତୃତୀୟ ଦିନରେ ଭଗବାନ ମା ଅମ୍ବିକାଙ୍କର ଶରଣାପନ୍ନ ହେଲେ। ମା ଅମ୍ବିକାଙ୍କ ପୂଜା ପାଇଁ ହନୁମାନ 108 ପଦ୍ମଫୁଲ ଆଣିଲେ। ପୂଜାର ଅନ୍ୟାନ୍ୟ ସାମଗ୍ରୀ ସଜାଡ଼ି ଭଗବାନ ମା ଅମ୍ବିକାଙ୍କର ପୂଜା କରିବା ପାଇଁ ବାହାରିଲେ। ମାତ୍ର ଏ କ'ଣ, ପୂଜା ପାଇଁ ଆଣିଥିବା 108 ପଦ୍ମଫୁଲରୁ ଗୋଟିଏ ଫୁଲ ଉଣା ହେଉଛି ଯେ ଯେତେ ଥର ଗଣିଲେ ବି ଗୋଟିଏ ଫୁଲ ମିଳୁନାହିଁ। ଭଗବାନ ଏପରି ଏକ ଅପ୍ରତ୍ୟାଶିତ ପରିସ୍ଥିତିରେ ନିଜ ମୁଣ୍ଡରୁ ଏକ ଉପାୟ ବାହାର କଲେ। ଭଗବାନ ମା ଅମ୍ବିକାଙ୍କୁ କହିଲେ, ମା, ମୋର ଆଖିକୁ ସମସ୍ତେ ପଦ୍ମକଢ଼ ସହ ତୁଳନା କରନ୍ତି। ସେଥିପାଇଁ ମୋର ଏକ ନାମ ପଦ୍ମଲୋଚନ ବା ରାଜୀବ ନେତ୍ର। ମୁଁ ଗୋଟିଏ ପଦ୍ମଫୁଲ ବଦଳରେ ମୋର ଗୋଟିଏ ଆଖିକୁ ଖୋଳି ତୁମକୁ ସମର୍ପଣ କରୁଛି। ଧନୁର ତୀର ଧରି ଆଖିକୁ ତାଡ଼ିବାକୁ ଉଦ୍ୟତ ହେବା ସମୟରେ ମା ଅମ୍ବିକା ଆବିର୍ଭୂତ ହେଲେ ଏବଂ କହିଲେ, ମୁଁ ତୁମର ପୂଜା ଉପାସନାରେ ସନ୍ତୁଷ୍ଟ ହୋଇଛି। ଗୋଟିଏ ପଦ୍ମଫୁଲକୁ ଲୁଚାଇ ରଖି ମୁଁ ତୁମର ପରୀକ୍ଷା ନେଉଥିଲି। ଯାଅ, ମୁଁ ଆଶୀର୍ବାଦ କରୁଛି, ତୁମେ ସଫଳ ହୁଅ। ଭଗବାନ ଶ୍ରୀରାମ ମା ଦୁର୍ଗାଙ୍କ ଆଶୀର୍ବାଦ ନେଇ ଗଲେ ଏବଂ ରାବଣକୁ ବଧ କଲେ। ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେଲା। ସେଦିନ ଥିଲା ଆଶ୍ୱିନ ମାସର ଶୁକ୍ଳ ଦଶମୀ ତିଥି। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ଉକ୍ତ ଦିନଟିକୁ ବିଜୟା ଦଶମୀ ତିଥି ରୂପେ ପାଳନ କରି ଆସୁଛେ।